ସାର୍ ମୁଁ କାଲି ରାଲିକୁ ଯାଇଥିଲି, ମୋର ଦଳଗୁଡ଼ା ଭଲ ପାଇଛି। ମୁଁ ସେଠି ରାଲିରୁ ଆସିଲା ପରେ ସେମାନେ ରାଗ ରଖିକି ମୋତେ ଟେକିକି ନେଇକି ସେଠି ଘର ଭିତରେ ପଶେଇକି ବାଡ଼େଇଛନ୍ତି। ମୋ ଭାଇ ବି ଗଲା, ଭାଇ ମୋ ତାକୁ ଅଟକାଉଛନ୍ତି, ତାଙ୍କୁ ବି ସେ ଧରିକି ବାଡ଼ଉଛନ୍ତି। ସେ ମାରିକି ସବୁ ଗୁଡ଼ା ହାତ ପୁରା ଫୁଲେଇ ଦେଇଛନ୍ତି, ପୁରା ଉଠି ବି ପାରୁନି ମୁଁ କାଲିର ବିଛଣା। ମୁଁ ଦୋକାନ ବି କରିବି କ'ଣ ଆଜ୍ଞା? ବିଜେଡ଼ି ଦଳ ଲୋକ, ତାଙ୍କ ନାଁ ହେଲା ରୁବୁନା, ଆଉ ଜଣଙ୍କ ନାଁ ହେଲା ବାବୁନା, ବାବୁ ବାବୁ ପାଗଳା ପଣ୍ଡା ପୁଅ। ମୁଁ ସାର୍ ବିଜେପିର ରାଲି, ମୋର ବିଜେପି ଦଳକୁ ମୁଁ ଭଲ ପାଇଛି, ମୁଁ ରାଲି କରିବାକୁ ଯାଇଥିଲି କାଲି, ଆଉ ସେ ସେଇଥିପାଇଁ ରାଗ ରଖିକି ମାରିଛନ୍ତି। ଆଉ କାଲି ରାତି 9ଟାରେ ବିଜେଡ଼ି ବାଲା ଆସିଥିଲେ, ଆସିକି ଟଙ୍କା ବଣ୍ଟାଣ କରୁଛନ୍ତି, ଆସିକି ଆମକୁ ଆସିଲେ ମନରୁ ଆମ ପୁତୁରାଣୀ ଆସିକି ଆମକୁ ଅପରାଧ କଲା, କରିବା ସହିତ ସେ ତାଙ୍କ ଫୋନ୍ କରିଦେଲା, ଫୋନ୍ କରିବାରେ ତାଙ୍କ 10-30 ଜଣ ଆସିଲେ, ଆସିକି ଆମ ପୁତୁରାକୁ ଠେଲି ଦେଲେ, ମାରଧର କଲେ। ସେ ସମୟରେ ଆମେ ଏଠି କେହି ନାହାନ୍ତି, ଆମେ ଯାହା ସ୍ତ୍ରୀ ଲୋକମାନେ ସବୁ ଅଛୁ, ଆଉ ଆମ ବିଜେପି ବାଲା କେହି ଟୋଟାଲ୍ ନାହାନ୍ତି, ଏ ପୁତୁରା ପୁତୁରା କେହି ଟୋଟାଲ୍ ନାହାନ୍ତି, ଆମେ ଯାହା ଆମ ସ୍ତ୍ରୀ ଲୋକମାନେ ସବୁ ଅଛୁ। ସେଟା ଆମ ଝିଅ ଯାଇକି ସେଠି ଧରିଲା, ଆମ ଝିଅ ଧରିବା ଭିତରେ ତାଙ୍କର ସେଠି ଠେଲା ହେଇପାରିଲା, ତାଙ୍କ ହାତ ହାତକୁ କାମୁଡ଼ିଲେ କି ତାକୁ ଛିଣ୍ଡିଗଲା, ଆମେ ଏବେ ଭଲ ଦେଖିନୁ, କିନ୍ତୁ ଖଣ୍ଡିଆ ବି ହେଇଯାଇଛି ଆମ ଝିଅ ହାତ, ଏବେ ବି ଖଣ୍ଡିଆ ହେଇଛି, ଏବେ ବ୍ୟାଣ୍ଡେଜ୍ ପରେ ଆସିଛି। ଆଉ ଆଉ ଏତିକି ତ କେଉଁମାନେ ଆକ୍ରମଣ କଲେ ଆସିବେ ବିଜେଡ଼ି ବାଲା, ଆଉ ଏଠି ଆମର ଆଉ କେହି ନଥିଲେ, ଆଉ ଆମ ପୁତୁରାକୁ, ଆଉ ଆମ ସେ ପୁତୁରା ବୋହୂ, ଆମେ ଆଉ ଗୋଟେ ଭଣଜା ବୋହୂ, ସେ ଦୁଇ ଜଣ ପିଲି ପାରିଲେ ଘରେ ଘରେ 9ଟାରେ। କେତେ ଜଣ ଲୋକ ଆସିଥିଲେ? ଲୋକ ପୁରା 30 ଜଣ ଆସିଥିଲେ।